ମାନଙ୍କ ପାଇଁ ଶ୍ରୀ ମନ୍ଦିର ଖୋଲିବା ନେଇ ଆସନ୍ତା 4 ତାରିଖ ମନ୍ଦିର ପ୍ରଶାସନରେ ବୈଠକ କରିବ ବୋଲି ସୂଚନା। କରୋନା କଟକଣା ଭିତରେ ଖୋଲିଲା ସ୍କୁଲ। ଅନଲାଇନ ଦୁନିଆରୁ ବାହାରି କଳାପଟାରେ ପୁଣି ପାଠ ପଢିବେ 10ମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ର। ରାଜଧାନୀ ଛାତି ଉପରେ ଗ୍ୟାଙ୍ଗୱାର। ମାଷ୍ଟର କ୍ୟାଣ୍ଟିନ ଛକରେ 2 ଯୁବକଙ୍କୁ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଟ୍ୟାପ୍ର ସର୍ବୋତ୍ତମ ଗୁଣମାନର ପାଣି ପାଇବାରେ ପୁରୀ ଭାରତର ପ୍ରଥମ ସହର। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ। ମହାରାଷ୍ଟ୍ରରେ ବର୍ଷା ଓ ବନ୍ୟାର ତାଣ୍ଡବ। 149 ମୃତ୍ୟୁ, 2 ଲକ୍ଷରୁ ଅଧିକ ଲୋକଙ୍କ ସ୍ଥାନାନ୍ତର। ଆମର SSTV ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।